ଜଗନ୍ନାଥ ୱେଲକମ୍ ବ୍ୟାକ୍ ଏନ୍ ସିମ୍ପଲାଇ ବ୍ଲକ୍। ଆମେ ଗୋଟେ ମିନି ବ୍ଲଗ୍ ନେଇକି ଆସିଲୁ ଘରୁ, ଗାଧୋଇ ଯାଉଥିଲା ବେଳେ ଦେଖିଲି ପିଲାମାନେ ପୁରା ଗରମ ହୋଇକି ଖେଳୁଛନ୍ତି। ଟିକିଏ ସେଇ ବ୍ଲଗ୍ ଟିକିଏ କରିବା ପାଇଁ ଟିକିଏ ଆସିଲୁ ଘରୁ ଆମେ, ଟିକିଏ ଏପଟେ ଚାଲନ୍ତୁ ଯିବା ଭିତରେ। ପୁରା ଖେଳ ପୁରା ଗରମ ଖେଳୁଛନ୍ତି ହେଇଛି। ଦେଖନ୍ତୁ ଦେଖି କେମିତି ବସିକି ଖେଳୁଛନ୍ତି, ବସିକି ବଲ୍କୁ ଭିଡ଼ିଓ କରୁଛି ପୁରା ଦେଖିଲୁ ଗରମ ମ୍ୟାଚ୍। ଗରମ ଗରମ ମ୍ୟାଚ୍ ଦେଖିଲା ପରେ ଆମେ ବାହାରି ପଡ଼ିଲୁ ଗାଧେଇବା ପାଇଁ। ଏଠି ଦେଖିଲୁ ଉପରେ ଜଣେ ଚାଜା ଉପରେ ବସିକି ଦେଖୁଛି ବେଲୁଆ।